किसी समय आगु बीजेपी जो प्रेस मीट करूला एवं विरोधी जो प्रसंग उठाऊ जे प्रकृत में पुलिस कापी काम करुच्छी पुलिस शासक दल एजेंट साजिश आम आउ गोटे घटना देखा से ममिता केस को आउ गोटे खबर देखा बरगढ़ अत्ताबीरार जो बीजेडी एजेंट साजिंट एसडीपीओ एसडीपीओ किए दीपक गोछाएत ये बाबू दीपक गोछाएत आम कहीं कहूँ से बीजेडी एजेंट एसडीपीओ बोली प्रथम शुणिनियंतु अत्ताबीरार गत काली गोटे घटना घटी जो थी जी हूँ स्नेहांगिनी छुरिया पीएसओ से सर्वसाधारण से समस्त सामने माउजर उठे ताकि उत्तेजना प्रकाश पाई से ही घटना पर लोक बुझेवा ना केमी धमकौंट आ सरकारी दलर केमी प्रचार करपीओ टे शुणिनियंतु टे शुणिनियंतु दल मत निर्विशेष समस्त को ये कार्ड मिलूचे तेणु आउ जो तीन चार दिन प्रोग्राम अच्छे कहीं कई प्रकार असुविधा करेंगे ना अंडामार करवा ये करवा कला पत्र देखा करें दयाक नवेदन कर जे कला पताका देखानी एवं ये दल मत निर्विशेष समस्त को योजना फायदा मिलू ये पुलिस बाबू ये प्रचार पाई अच्छा ना आईन श्रृंखला रक्षा करने एवं जो कथा कहते जे कला पताका देखातु ना अंडामाड़ करतु ना गोटे संविधानिक अधिकार अच्छी गोटे गणतंत्र रे विरोधी माने विरोध प्रदर्शन करेंगे कला पताका देखेबे किंतु विरोधी स्वर को चापी देवाई ये पुलिस पुणी एसडीपीओ दायक टे भिजुआल चलांतु जे एसडीपीओ पूरा फोर्स सहित से देखु से पूरा फोर्स सहित अच्छा गोटे प्रकार देखातुनि अर्थात ये धमकी दे कला पताका देखातु ना मुझे गोटे भिजुआल आपको देखेबि ये कि वर्ष पूर्वर दुई वर्ष पूर्वर कालिया योजनार प्रचार केमती पुलिस करुच्ची टे दयाक भिजुआल चलांतु जे कि भाव पोस्टर मारुंट कालिया योजन पुलिस बाबू ता भिजुआल टिके देखांतु जे किभली भावे ए घटना किभली भावे कालिया योजना रे पोस्टर मारुचंती दायक टिके भिजुआल चलांतु कालिया योजना रे पोस्टर पुलिस रो दायक टिके लोक देखंतु जे ये पुलिस आईन श्रृंखला स्थिति पाई अछि ना बीजेडी रो एजेंट साजिश ये देखंतु भिजुआल जोथिरे कालिया योजना रो पोस्टर मारुचंती वर्दी रे थिबा पुलिस कर्मचारी माने देखंतु ये कालिया योजना रो पोस्टर मरा हौछि अटो रे एवं जो किए मारुचंती पुलिस कर्मचारी माने मारुछंती एठी अत्ताबीरारे कौन होची एसडीपीओ एसडीपीओ सिविल ड्रेस रे अछंती बट तांको पाखरे फोर्स अछि एवं सीए कहउछंती जे कला पताका प्रदर्शन करंतु नाही अंडा माड़ करंतु नाही ता सहित कहउछंती जे दल मत निर्विशेष रे समस्तंकु ए योजना दिया जाउछि समस्तंकु कार्ड बंटा होउछि आपण किए कहिबा पई ये राजनैतिक दल कहिबे प्रचार करिबे आपण कोन शासक दलर राजनैतिक दलर प्रचार दायित्व निभाउछंती कि समय आगु लेखाश्री सामन सिंगार जो प्रेस मीट करथिले ममिता केस रे से सीधा सड़क डीआईजी उत्तरांचल डीआईजी को टारगेट करके कहले जे वर्दी खोली कि मुखपात्र हो जातु समीर महांती राज्य बीजेपी सभापति विषय कथा कहते बड़ कथा यह आसूँ जिते एग्जांपल दबा जे पुलिस कार्यकलाप बीजेडी एजेंट भाया लगुच एवं केवल पुलिस नुह जिलापाल माने जिला सभापति बोली काम भावे काम करुछंती बीजेडी रा बोली ये सांगातिक अभियोग भी आसुची एवं एठी थाना गुड़िक बीजेडी ऑफिस होईची कि ए बड़ प्रश्न आसुची एथि पई जे जने एसडीपीओ सीए कहउछंती एक प्रकार धमकौछंती जे कला पताका देखांतुनी अंडा माड़ करंतु नाही ए योजना लाभ समस्त को जाऊँ कौ योजना भल खराब लाभ हिताधिकारी पाउछंती ना नाही तार सर्टिफिकेट पुलिस दब पुलिस कह योजना पहुँचुची लोक समस्ते पाउछंती पुलिस रो काम प्रचार करवा ना शांति श्रृंखला रक्षा करवा गत काली टिके विजुअल देखांतु जोठी जने युवक माउजर उठाउछंती माउजर उठेकी से किभली आतंक सृष्टि करिछंती बरगढ़ रे से भिजुआल देखंतु आपनको ये माउजर उठेथिले काली से भिजुआल टिके दयाकर प्ले करंतु जे जोठी माउजर उठेकी से धमकौछंती एवं ए व्यक्ति होउछंती स्थानीय अर्थात अत्ताबीरार बीजेडी विधायिका स्नेहांगिनी छुरियांकर पीएसओ एक कथा पुलिस भी कन्फर्म करुछी एसडीपीओ भी कहउछंती किंतु पीएसओ को परिस्थिति रे सेठी बंदूक उठेले माउजर उठेले
SDPO ଙ୍କ କହିବା କଥା ଯେ ସେଠି ଗଣ୍ଡଗୋଳ ହଉଥିଲା ଗଣ୍ଡଗୋଳ ହଉଥିଲା ସେଠି ତ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ନଥିଲେ ଯଦି ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ନଥିଲେ ତାହେଲେ କେମିତି ମାଉଜର ଉଠେଇଲେ କାହାର ସୁରକ୍ଷା ପାଇଁ ନା ଯେହେତୁ ବିଜେଡ଼ି ଆଉ ବିରୋଧୀଙ୍କ ମଧ୍ୟରେ ସେଠି ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଥିଲା ଇଏ ବିଜେଡ଼ିମାନଙ୍କ ପାଇଁ ଇଏ ବିଜେଡ଼ି କର୍ମୀଙ୍କ ପାଇଁ ବିଜେଡ଼ିର ଏଜେଣ୍ଟ ସାଜିକି ମାଉଜର ଉଠେଇଛନ୍ତି ଆଉ ସେଇଥିପାଇଁ ତାଙ୍କୁ କେହି ଅଟକେଇଲେନି ତାଙ୍କୁ କେହି କାବୁ କଲେନି ଆଉ ତାଙ୍କୁ ବିରୋଧରେ ଆକ୍ସନ ହେଉନାହିଁ ଏବଂ ସିଏ ପୁଣି ସ୍ନେହାଙ୍ଗିନୀ ଛୁରିଆଙ୍କର PSO ଏବଂ ଆଉଥରେ ଦୟାକରି ଚଲାନ୍ତୁ ଯେ ଦୀପକ ଗୋଛାୟତ ସେଠି ସବୁ ଲୋକଙ୍କୁ କ'ଣ କହୁଛନ୍ତି ଟିକେ ଦେଖାନ୍ତୁ SDPO ବରଗଡ଼ ଦୀପକ ଗୋଛାୟତ କ'ଣ କହୁଛନ୍ତି ଦୟାକରି ଟିକେ ଚଲାନ୍ତୁ ସମସ୍ତଙ୍କୁ ଏ କାର୍ଡ ମିଳୁଛି ତେଣୁ ଆଉ ଯୋଉ ତିନି ଚାରି ଦିନ ପ୍ରୋଗ୍ରାମ ଅଛି କେହି ଏହି ପ୍ରକାର ଅସୁବିଧା କରିବେ ନାହିଁ ଅଣ୍ଡାମାର କରିବା କାଳି ଇଏ କରିବା କଳା ବର୍ତ୍ତା ଦେଖା କରିବେ ନାହିଁ ଦୟାକରି ନିବେଦନ କରୁଛୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏ କାର୍ଡ ମିଳୁଛି ତେଣୁ ଆଉ ଯୋଉ ତିନି ଚାରି ଦିନ ପ୍ରୋଗ୍ରାମ ଅଛି କେହି ଏହି ପ୍ରକାର ଅସୁବିଧା କରିବେ ନାହିଁ ଅଣ୍ଡାମାର କରିବା କାଳି ଇଏ କରିବା କଳା ବର୍ତ୍ତା ଦେଖା କରିବେ ନାହିଁ ଦୟାକରି ନିବେଦନ କରୁଛୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏ କାର୍ଡ ମିଳୁଛି ତେଣୁ ଆଉ ଯୋଉ ତିନି ଚାରି ଦିନ ପ୍ରୋଗ୍ରାମ ଅଛି କେହି ଏହି ପ୍ରକାର ଅସୁବିଧା କରିବେ ନାହିଁ କାର୍ଡ ମିଳୁଛି କାର୍ଡ ମିଳୁଛି କି ନାହିଁ ଇଏ ସାର୍ଟିଫିକେଟ ଦେବାକୁ ଆପଣ କିଏ ଦୀପକ ଗୋଛାୟତ SDPO ବରଗଡ଼ ଆପଣଙ୍କୁ କିଏ କହିଛି ଏ ପ୍ରଚାର କରିବା ପାଇଁ ଆପଣ ବିଜେଡି ଦଳର ଏଜେଣ୍ଟ ସାଜିକି ଏ ପ୍ରଚାର କରୁଛନ୍ତି କରୁନାହାନ୍ତି କି ଆମ ସହିତ ଯୋଡ଼ି ହେଇଛନ୍ତି କଂଗ୍ରେସ ନେତା ନିପନ ଦାସ ନିପନ ବାବୁ ପ୍ରକୃତରେ ଇଏ କ'ଣ ହେଇଥିଲା ଏଇ ଯୋଉ ଘଟଣା ଆମେ ଦେଖଉଛୁ ଯେ ସେ କହୁଛନ୍ତି ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ କାର୍ଡ ମିଳିଛି ଯୋଉ PSO ଜଣେ ସ୍ନେହାଙ୍ଗିନୀ ଛୁରିଆଙ୍କର ସେ ବନ୍ଧୁକ ଦେଖଉଛନ୍ତି ଆପଣଙ୍କ କର୍ମୀମାନଙ୍କୁ ଇଏ କୋଉଭଳି ଘଟଣା ଏଠି ଲାଗୁଛି ତ ଯେମିତି ପୁଲିସ ଏଜେଣ୍ଟ ସାଜୁଛି ନିପନ ବାବୁ ଟିକେ ଅନମ୍ୟୁଟ କରିଦିଅନ୍ତୁ ଆପଣଙ୍କର ମ୍ୟୁଟ ଅଛି ଟିକେ ଅନମ୍ୟୁଟ କରିଦିଅନ୍ତୁ ନିପନ ବାବୁ ଟିକେ ଅନମ୍ୟୁଟ କରିଦିଅନ୍ତୁ ନମସ୍କାର ଆଜ୍ଞା କୁହନ୍ତୁ କୁହନ୍ତୁ ଗୋଟିଏ ଜିନିଷ ଏଥିରେ ଅଛି ଯେ ପ୍ରଥମ ଜିନିଷ ହେଲା କଂଗ୍ରେସ ଦଳ ବିରୋଧ ଯୋଉ କରୁଛି ବୁଝିବା ପାଇଁ ପଡିବ ଯେ କାର୍ଡକୁ ନା ଅନ୍ୟ କୌଣସି ଜିନିଷକୁ ବିରୋଧ କରୁନାହିଁ ଜିନିଷକୁ ବିରୋଧ କରୁଛି ଯେ ଆଜି ଯୋଉମାନେ ସରକାରରେ ବସିଛନ୍ତି ଯୋଉମାନେ ଆଜି ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବସେଇଛନ୍ତି ଷ୍ଟେଜରେ ସେଟା ଯୋଉ ଭଳିଆ ଯୋଉ ଯିଏକି ଆଜି ହୋମ ଡିପାର୍ଟମେଣ୍ଟ ନିଜ ମୁଖ୍ୟମନ୍ତ୍ରୀଙ୍କର ପାଖରେ ଅଛି ସେଇ ଅବସ୍ଥାରେ ଆଜି ଆମେ ଯଦି ପୋଲିସ ବାଲାଙ୍କଠୁ ନିରପେକ୍ଷତା ଆଶା କରାଯାଇ ପାରିବ କି କାରଣ ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ଷ୍ଟେଜରେ ବସଉଛନ୍ତି ସେ କାହାକୁ ଚ୍ୟାଲେଞ୍ଜ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯଦି ଭାବୁଛନ୍ତି ଯେ ସେ ବିରୋଧୀ ଦଳକୁ ଚ୍ୟାଲେଞ୍ଜ କରୁଛନ୍ତି ତାହେଲେ ସେଟା ଭୁଲ କଥା ଏଇଟା ଚ୍ୟାଲେଞ୍ଜ ହଉଛି ଓଡିଶାର ଜନସାଧାରଣଙ୍କୁ କାରଣ ବିରୋଧୀ ଦଳର କାମ ହେଲା ଜିନିଷକୁ ନେଇକିରି ଲୋକମାନଙ୍କ ପାଖରେ ପହଞ୍ଚାଇବା ଲୋକମାନଙ୍କ ପାଖରେ ସେ ଜିନିଷକୁ ଯୋଉଟା ଅନ୍ୟାୟ ହଉଛି ତାର ବିରୋଧରେ ବିରୋଧ କରିବା ତାକୁ ପ୍ରଦର୍ଶନ କରିବା ଯୋଉ ସମୟରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଚାଲୁଛି ସେଇ ଜାଗାରେ ଯଦି ପିସ୍ତଲ ଦେଖା ଯାଉଛି ବାହାର କରାଯାଉଛି ଯଦି PSO ଅଛନ୍ତି PSO ଆଉ ସ୍ନେହାଙ୍ଗିନୀ ମ୍ୟାଡମ ସୂର୍ଯ୍ୟାଙ୍କର ତାଙ୍କର ଡ୍ରାଇଭର ସେ ଜାଗାରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ଯଦି ଲୋକଙ୍କୁ ବାଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ସେଇ ସମୟରେ ବାଡ଼ଉଛନ୍ତି ଯଦି ତାକୁ ଆଉ ସେ ସମୟରେ PSO ଆମେ ତ ଜାଣିନୁ ସେ PSO ନା କଣ ସେମାନେ ପୁଲିସ ବାଲା ସେମାନଙ୍କୁ ଆଇଡେଣ୍ଟିଫାଏ କରୁଛନ୍ତି PSO ବୋଲିକିରି ଆକ୍ଚୁଆଲି ତ ଜାଣିବାଟା ମୁସ୍କିଲ ଯେ ସିଭିଲ ଡ୍ରେସରେ ଜଣେ ଗୋଟେ ଲୋକ ବନ୍ଧୁକ ବାହାର କରିକି ବୁଲୁଛି ଯୋଉ ଜାଗାରେ ଯଦି PSO ଦିଆହଉଛି PSO କାହାକୁ ଦିଆହଉଛି ପର୍ସନାଲ ସିକ୍ୟୁରିଟି ଅଫିସର ଯୋଉ ଦିଆହଉଛି ତାଙ୍କୁ ପର୍ସନାଲି ଯାହାକୁ ଆଲର୍ଟ କରାହଉଛି ସେ ତାଙ୍କର ଲାଇଫ ଆଣ୍ଡ ରିସ୍କ ତାଙ୍କ ଲାଇଫ ପ୍ରତି ରିସ୍କ ହେଲେ ଯାଇକି ସେ ସବୁ ଜିନିଷ ସେଇ ଲେଭେଲରେ ସେ ତାକୁ ବ୍ୟବହାର କରିବେ କିନ୍ତୁ ନର୍ମାଲ କୋର୍ସରେ ତାଙ୍କର ଆବସେନ୍ସରେ ଜଣେ ଯଦି ବନ୍ଧୁକ ଦେଖଉଛି ତାକୁ କୋଉ ହିସାବରେ ନିଆଯାଇପାରିବ ନିଆଯାଇପାରିବ ସ୍ନେହାଗିନୀ ଛୁରିଆ ସେଠି ଉପସ୍ଥିତ ନଥିଲେ ଏବଂ SDPO ଯୋଉ କଥା କହୁଛନ୍ତି ପ୍ରଚାର କରୁଛନ୍ତି ଇଏ ବିଜେଡିର ଏଜେଣ୍ଟ କି SDPO ଦୀପକ ଗୋଛାୟତ ଅତାବିରା ଯିବା କୌଶିକ ଅଛନ୍ତି ଆମ ପ୍ରତିନିଧି ଅତାବିରାର କୌଶିକ କିଛି BJP କର୍ମୀ ବି ଅଛନ୍ତି ଆପଣଙ୍କ ସହିତ ରିଆକ୍ସନ ନିଅନ୍ତୁ ଯେ ବିରୋଧୀଙ୍କୁ ଇଏ ଦମନ ଲୀଳା ବା ଧମକେଇବା କଳା ପତାକା ପ୍ରଦର୍ଶନ କରନ୍ତୁନି ଅଣ୍ଡାମାଡ଼ କରନ୍ତୁନି ଫୋର୍ସ ସହିତ ଇଏ ବିଜେଡିର ଏଜେଣ୍ଟ ଭଳି କାମ କରୁଛନ୍ତି ବରଗଡ଼ର SDPO କୌଶିକ
ରିଆକ୍ସନ ନିଅନ୍ତୁ। ନିହାତି ଭାବେ ଦେଖନ୍ତୁ ଦୁର୍ଗାସି, ଯେ ଗତ ରାତିରେ ଯେତେବେଳେ ଏଇ ଝମେଲା ଚାଲିଥିଲା କଂଗ୍ରେସ ଓ ବିଜେଡି ମଧ୍ୟରେ ଯେତେବେଳେ ଉତ୍ତେଜନା ଦେଖାଯାଇଥିଲା ଅତର ପୋଲିସ ଷ୍ଟେସନରେ, ସେହି ସମୟରେ କିଛି ସମୟ ତାଙ୍କ ଭିତରେ ଉତ୍ତେଜନା ହେଲା ପରେ ଏସ୍ଡିପିଓ ପୋଲିସ ଷ୍ଟେସନ ଭିତରୁ ବାହାରକୁ ଆସି ସେଠି ପବ୍ଲିକ ସାମ୍ନାରେ ଛିଡ଼ା ହେଇକି ବିଜେଡି ଏବଂ ମାନେ ବିଜେଡିର ଦଲାଲ ସାଜିବା ଭଳିଆ ସେଠି ଛିଡ଼ା ହେଇ କହିଥିଲେ ଯେ ଆଗାମୀ ଚାରି ଦିନ ଆମର ଅନେକ ଗୁଡ଼ା କାର୍ଯ୍ୟକ୍ରମ ଅଛି, ଚାରି ଦିନର କାର୍ଯ୍ୟକ୍ରମକୁ ସେ ହାତ ମାନେ ହାତ ଯୋଡ଼ିଲା ଭଳିଆ ଅନୁରୋଧ କରିଥିଲେ ପାର୍ଟି ମାନେ ଯେ ଏହା ସରକାରୀ କାର୍ଯ୍ୟକ୍ରମ ଆଉ ଏହାକୁ ସରକାରୀ କାର୍ଯ୍ୟକ୍ରମ ଆଉ ଏହାକୁ ମାନେ ଆଉ ଆପଣ ମାନେ ସାହାଯ୍ୟ କରନ୍ତୁ ଏ ସରକାରୀ କାର୍ଯ୍ୟ ବୋଲି। ତ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କୁ ପଚାରିବା ସାର୍ କଣ କହିବେ ଯୋଉ କାଲିକି ଯୋଉ ଘଟଣା ହେଇଛି ନିହାତି ଭାବେ ଯେ ଦେଖି ଜନସାଧାରଣ ବି ଦେଖିବାକୁ ପାଇଥିଲେ ଯେ ଯୋଉ ପ୍ରକାର ପ୍ରତିକ୍ରିୟା ସେମାନେ ରଖିଥିଲେ ଯେ ଗୋଟେ ସରକାରୀ ଲୋକ ମାନେ ମଧ୍ୟ ସେ ବିଜେଡିର ଦଲାଲି ଭଳିଆ କଲା ଭଳିଆ ତାଙ୍କ ମୁହଁରୁ କଥା ବାହାରୁଛି। ଆଉ ଘଟଣା ସ୍ଥଳରେ ଯେତେବେଳେ ବନ୍ଧୁକ ଧରିଥିଲେ ସେ ସେଇ ଜାଗାରେ ସ୍ନେହାଙ୍ଗିନୀ ମାନେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ତ ଉପସ୍ଥିତ ନଥିଲେ, ତାକୁ ନେଇକି ବି ଆଲୋଚନା ରିଆକ୍ସନ ନିଅନ୍ତୁ କୌଶିକ ବାବୁ ରିଆକ୍ସନ ନିଅନ୍ତୁ। କଂଗ୍ରେସର ଜଣେ କର୍ମୀ ଛିଡ଼ା ହେଇଛନ୍ତି ଯୋଉ ଘଟଣା ସ୍ଥଳରେ ଥିଲେ, ତାଙ୍କ ପ୍ରତିକ୍ରିୟା ରଖିବା କଣ କହିବେ କାଲିକ ଘଟଣାକୁ ନେଇକି ବିଧାୟିକା ଶାସକ ଦଳର ମାନେ ଲୋକ ଆତଙ୍କିତ କରିକିରି ସବୁବେଳେ ରଖୁଛନ୍। ଆଉ ଆଗାମୀ ଦିନରେ ଏଇଟା ମାନେ ବହୁତ ଭୟଙ୍କର ଜବାବ ଦେବ ଉଭୟ ଆମର ମାନେ କଂଗ୍ରେସ ପାର୍ଟି ଆଗାମୀ ଦିନରେ ମାନେ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରେ ରଖି ନିହାତି ଭାବରେ ନିଶ୍ଚିତ ଭାବରେ ମାନେ ଦୃଢ ମାନେ ଖାଲି ଯୋଉ ଆପଣଙ୍କର ସାମ୍ନାରେ ଗଚ୍ଛା ଯୋଉ ପ୍ରକାର ପ୍ରଦର୍ଶନ କରି କହିଥିଲେ ଦୁଇ ପାର୍ଟିକୁ ବିଜେଡି ଏବଂ ମାନେ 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 କଂଗ୍ରେସକୁ ଯୋଉ ପ୍ରକାର କହିଥିଲେ ଯେ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ସେ ବିଷୟକୁ ନେଇ କଣ କହିବେ? ନାଇଁ ସେ ତାଙ୍କ ଅନୁରୋଧ ରଖିଲେ ସେ ତ ଶାସକ ଦଳର ଗୋଟେ ମାନେ ଶାସକ ଦଳର ଗୋଟେ ସେ ମାନେ ଦଲାଲି ହିସାବରେ କାମ କରୁଛନ୍ତି, ସେ ତ ତାଙ୍କ ଅନୁରୋଧ ରଖିଛେ। ଲେକିନ୍ ଆମ ଗଣତନ୍ତ୍ରରେ ଆପଣ ମାନେ କୋଉଠି ଲେଖା ହେଇଛି ଆମେ ମାନେ ବିରୋଧ ଜିନିଷ ବିରୋଧ କରିବୁନି? ନିଶ୍ଚିତ ରୂପେ ସବୁ ବିରୋଧ ଜିନିଷକୁ ଆଗାମୀ ଦିନରେ ବହୁତ ଭୟଙ୍କର ହିସାବରେ କଂଗ୍ରେସ ଦଳ ବିରୋଧ କରିବ ନିହାତି ଭାବେ। ଆଉ ଜଣେ ଆମ ସହିତ ଅଛନ୍ତି ଯୁବ ନେତା କଂଗ୍ରେସର ଦୀପକ ରାୟ, ତାଙ୍କ ଗତକାଲି ଘଟଣା ହେଇଥିଲା ବିଜୁଏଲ କ୍ଲିୟର ଜଣାପଡୁଛି, କିନ୍ତୁ କାଲି ଯେତେବେଳେ ଆମକୁ ଥାନା ଅଧିକାରୀ କହିଲେ ପଚାରିଲେ କି ଆମେ ତଦନ୍ତ କରିବୁ, ଆପଣଙ୍କ ଆଜ୍ଞା ଅଛି ଆପଣ ପ୍ରେଗନେଣ୍ଟ ଥିଲେ ତଦନ୍ତ କରାଯିବ। ତ ଗତକାଲି ଯୋଉ ଏଡିପିଓ କହିଥିଲେ ଗଚ୍ଛା ଆପଣଙ୍କୁ ବିରୋଧ ପ୍ରଦର୍ଶନ କରୁଛି ଆଗାମୀ ଚାରି ଦିନ ସରକାରୀ କାର୍ଯ୍ୟକ୍ରମ ବିରୋଧ ନ ହବା ଜିନିଷ କଣ କହିବା? ଆଡ଼କୁ ବହୁତ ଦୁଃଖର କଥା, ଏଡିପିଓ ଆମକୁ କହିଲେ ତିନି ଦିନ ତ ଆମକୁ ମନା କଲେ କି ବିରୋଧ ନା କରିବେ, କାଲିକି ଆମେ ବିରୋଧ କରି ଯାଇଥିଲୁ କାଏ ଗଣତନ୍ତ୍ରରେ ବିରୋଧୀଙ୍କର ପ୍ରତିବାଦ ରହିବ। ଇଏ ଗଣତନ୍ତ୍ର ସୁଦୃଢ଼ ହବ ଯେତେବେଳେ ବାଦ ବିବାଦ ବା ଭିନ୍ନ ମତକୁ ସମ୍ମାନ ଦିଆଯିବ, କିନ୍ତୁ ଭିନ୍ନ ମତ ରଖିଲେ ପ୍ରତିବାଦ କଲେ ଏଠି ମାଡ଼ ମରାଯାଉଛି, ମାଉଜର ଦେଖାଯାଉଛି, ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ଶାସକ ଦଳର ନେତା କର୍ମୀ ଏବଂ ପୁଲିସର ଦେଖାଣାହାଣି। ଏବଂ ଏଠି ଯେଉଁ ଏସ୍ଡିପିଓ ଯେଉଁ କଥା କହୁଛନ୍ତି, ଇଏ ସରକାରୀ ଯୋଜନାର ପ୍ରଚାର କରୁଛନ୍ତି। ଏବଂ ସେଇଥିପାଇଁ ଆମେ ଏଇ ଯେଉଁ ପ୍ରସଙ୍ଗ ରଖିଥିଲୁ ଯେ ବିଜେଡ଼ିର ଏଜେଣ୍ଟ ଏସ୍ଡିପିଓ କି, ଇଏ ଏସ୍ଡିପିଓ ବରଗଡ଼ ଏସ୍ଡିପିଓ ଦୀପକ ଗୋଛାଏତ, ଏବଂ ଏହି ପ୍ରସଙ୍ଗ ଏଥିପାଇଁ ବଡ଼ ଯେ ଯାହାର କାମ ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖିବା, ଆଇନ ଶୃଙ୍ଖଳା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିବା, ସେଇମାନେ ଯଦି ଶାସକ ଦଳର ଏଜେଣ୍ଟ ସାଜିବେ ତାହେଲେ ଆଇନର ଶାନ୍ତି ଶୃଙ୍ଖଳା ରକ୍ଷା କେମିତି ହେଇପାରିବ? ସେଇଥିପାଇଁ ଇଏ ଥିଲା ଆମ ପ୍ରସଙ୍ଗ ଯେ ବିଜେଡ଼ି ଏଜେଣ୍ଟ ଏସ୍ଡିପିଓ। ସମସ୍ୟା ସହିଛି ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।